ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ ଆଜି ଏପ୍ରିଲ ମାସ ସତେଇଶ ତାରିଖ ଶନିବାର ଦିନ ଦୁଇ ହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ମଣ୍ଡଲୀକୁ ପ୍ରେମ କର ଯେପରି ଖ୍ରୀଷ୍ଟ ମଧ୍ୟ ମଣ୍ଡଲିକୁ ପ୍ରେମ କରୁଥିଲେ ଏବଂ ତାଙ୍କ ପାଇଁ ନିଜକୁ ସମର୍ପଣ କରିଥିଲେ ଏଫିସିଓ ପାଞ୍ଚର ପଚିଶ ପଦ ପ୍ରଭୁଙ୍କ ଦ୍ୱାରା ମଣ୍ଡଲି ସ୍ଥାପିତ ହୋଇଛି ତେଣୁ ଈଶ୍ୱରଙ୍କ ପ୍ରତ୍ୟେକ ସନ୍ତାନ ମଣ୍ଡଲିକୁ ପ୍ରେମ କରିବା ଉଚିତ ପ୍ରଭୁ ନିଜ ରକ୍ତ ସହିତ ମଣ୍ଡଲି କିଣିଛନ୍ତି ପ୍ରେରିତ କୋଡ଼ିଏର ଅଠେଇଶ ପଦ ଏବଂ ଯେଉଁମାନେ ପରିତ୍ରାଣ ପାଇଥିଲେ ପ୍ରଭୁ ପ୍ରତିଦିନ ମଣ୍ଡଳୀରେ ଯୋଗ କଲେ ଦୁଇର ଷଡ଼ଚାଳିଶ ପଦ ମଣ୍ଡଳୀ ହେଉଛି ବିଶ୍ୱାସୀଙ୍କ ସହଭାଗିତା ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଈଶ୍ୱରଙ୍କ ସମସ୍ତ ସନ୍ତାନମାନେ ଭାଇ ଓ ଭଉଣୀ ଭାବରେ ଏକାଠି ହୁଅନ୍ତି ଆତ୍ମା ଏବଂ ସତ୍ୟରେ ପ୍ରଭୁଙ୍କୁ ଉପାସନା କରନ୍ତି ଥରେ ମୁଁ ଏକ ପୁରୁଣା ପତ୍ରିକାରେ ଈଶ୍ୱରଙ୍କ ସେବକ ଦ୍ୱାରା ଲିଖିତ ଏକ ଶକ୍ତିଶାଳୀ ପ୍ରାର୍ଥନା ପଢ଼ିବାକୁ ଘଟିଲି এ নিম্নলিখিত ভাবে লেখা লা স্বর্গীয় পিতা প্রেম যেহেতু তুমে প্রেম তুমি আমস্পর প্রেম করা শিখাইছ কিন্তু আমাদের যে তোমার সন্তান বলে যায় মানে পরস্পরক প্রেম করতে না সেখানে বহুত ঘৃণা বিভাজন জিদ্ ঈর্ষা গর্ব ক্রোধ জাতির পার্থক্য এবং অর্থন অবস্থা উপরে ভিন্নতা অনেক জাঁ যে আমার সমস্ত কাজ আপনার আখিরে রক্ত লোহ আনি দেব ତେଣୁ ପ୍ରଭୁ ଆମ ଆମେ ତୁମ ଈଶ୍ୱର ପ୍ରେମରେ ଆମର ହୃଦୟ ପୂରଣ କରିବାକୁ ନିବେଦନ କରୁଛୁ ଈଶ୍ୱରଙ୍କ ସନ୍ତାନ ଯେଉଁମାନେ ମଣ୍ଡଲୀକୁ ପ୍ରେମ କରନ୍ତି ସେମାନେ ମଣ୍ଡଲି ପାଇଁ ପ୍ରାର୍ଥନା କରିବା ଉଚିତ ସେମାନେ ପାଲକ ଏବଂ ଈଶ୍ୱରଙ୍କ ଅନ୍ୟ ଅନ୍ୟ ସେବକମାନଙ୍କ ପାଇଁ ଲୁହରେ ପ୍ରାର୍ଥନା କରିବା ଉଚିତ ଯେତେବେଳେ ଦେଶର ଏକ ସମସ୍ୟା ଆସେ ତୁମେ ଏକ ମଣ୍ଡଲି ଭାବରେ ଏକାଠି ହୋଇ ଉପାସନା ପ୍ରାର୍ଥନା କରିବା ଉଚିତ ମଣ୍ଡଲି ମାଧ୍ୟମରେ ସୁସମାଚାରରେ ପ୍ରଚାରରେ ନିଜକୁ ନିୟୋଜିତ କର ନୂତନ ଆତ୍ମାଙ୍କୁ ଭେଟି ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ନେଇଯାଉ ଖ୍ରୀଷ୍ଟଙ୍କ ମୂଲଦୁଆ ଉପରେ ଏକ ମହଲ ଭାବରେ ନିର୍ମାଣ କରାଯାଉ ଏବଂ ପ୍ରେରିତ ଶିକ୍ଷାର ମୂଲଦୁଆ ପ୍ରଭୁ ନିଜେ ମୁଖ୍ୟ ମେଷପାଲକ ଏବଂ ମଣ୍ଡଲୀର ନେତୃତ୍ୱ ନିଅନ୍ତି ଖ୍ରୀଷ୍ଟ ହେଉଛନ୍ତି ମସ୍ତକ ଏବଂ ମଣ୍ଡଲୀ ହେଉଛି ଶରୀର ଖ୍ରୀଷ୍ଟ ହେଉଛନ୍ତି ମେଷପାଲକ ଏବଂ ମଣ୍ଡଲି ହେଉଛି ତାଙ୍କର ଚରଣଭୂମି ଖ୍ରୀଷ୍ଟ ହେଉଛନ୍ତି ଅଙ୍ଗୁର ଉଦ୍ଭିଦ ଏବଂ ମଣ୍ଡଲି ହେଉଛି ଗଛର ଦାକ୍ଷାଲତା କିମ୍ବା ଶାଖା ବିଶ୍ୱାସୀଙ୍କ ମଧ୍ୟରେ ଯେତେବେଳେ ଏକ ସହଭାଗିତା ଏବଂ ଏକତା ଥାଏ ସେତେବେଳେ ହୃଦୟର ଏକତା ସହିତ ମଣ୍ଡଳୀ ବଢ଼ିବାକୁ ସମର୍ଥ ହେବ ଥରେ ପଲ୍ ୱିଚ ଉଲ୍ଲେଖ କରିଛନ୍ତି ଏମିତି କିଛି ସମୟ ଥିଲା ଯେତେବେଳେ ଆମର ମଣ୍ଡଳୀ ମାତ୍ର କୋଡ଼ିଏ ସଦସ୍ୟ ଥିଲେ ଏବଂ କିଛି ସମୟ ଥିଲା ଯେତେବେଲେ ସଦସ୍ୟମାନେ ଲକ୍ଷ ଲକ୍ଷରୁ ବୃଦ୍ଧି ପାଇଲେ କିନ୍ତୁ ଆମର ମଣ୍ଡଲୀ କେବେ ବିଭିନ୍ନ ହୋଇନଥିଲା ଏହାର କାରଣ ହେଉଛି ପ୍ରତ୍ୟେକ ସେବାରେ ମଣ୍ଡଳୀର ସହଭାଗିତା ଏବଂ ହୃଦୟରେ ଏକତା ପାଇଁ ଆମେ ଲୁହରେ ପ୍ରାର୍ଥନା କରୁ ସେଥିପାଇଁ ନର୍କର ଫାଟକ ଆମ ବିରୋଧରେ ଜିତିଲା ନାହିଁ ଆମେ ଏକଜୁଟ ହୋଇଥିବାର ଆମେ ଶକ୍ତିଶାଳୀ ଶତ୍ରୁ ଆମର ଏକତା ଏବଂ ସହଭାଗିତା ବିରୋଧରେ ଯାହା ବି ଆଣିପାରେ ଆମର ପ୍ରାର୍ଥନା ଯୋଦ୍ଧାମାନେ ଆଣ୍ଠୁମାଡ଼ି ଠିଆ ହୋଇ ଆମ ବିରୋଧରେ ଥିବା ସମସ୍ତ ମନ୍ଦ ଯୋଜନାକୁ ନଷ୍ଟ କରିଦିଅନ୍ତି ईश्वरको सन्त मण्डली शक्ति हेर्छ विश्वासी म शक्ति अधिक ध्यान प्रेरित पुस्तक चार र पद वर्तमान जो मश्वास कले हृदय एक एवं गोटी आत्मा कम्बा केही कही नजे त पास्त जिनिस त अटे कति समस्त जिस समान थाहा प्रभु वाक्यले आउनु समस्त आशीर्वाद गरौँ आमे